ଭାଇ, ଟିକେ ଆପଣଙ୍କର ପରିଚୟ ଟିକେ ଦିଅ। ମୋ ନାଁଟା ହେଉଛି କିଶୁନ ହାସଦା, ସାକିନ ଜଳଡ଼ିଆ, ପୋଷ୍ଟ ଜଳଡ଼ିଆ, ଥାନା ବାଙ୍ଗରିପୋଷି, ମୟୂରଭଞ୍ଜ। ଆପଣଙ୍କର ଯେଉଁଠି ବୀର ବିର୍ସା ମୁଣ୍ଡା ଜଳଢିଆ ଗ୍ରାମ ଯେଉଁ ବିର୍ସା ମୁଣ୍ଡା ଜନ୍ମ ଜୟନ୍ତୀ ଯେଉଁ ଉତ୍ସବ ପାଳିତ ହେଉଛି, ବିର୍ସା ମୁଣ୍ଡାଙ୍କ ବିଷୟରେ କିଛି କୁହନ୍ତୁ। ହଉ, ତ ବିର୍ସା ମୁଣ୍ଡା ହେଉଛି ଆମର ଆଦିବାସୀର ଜଣେ ସଂଗ୍ରାମୀ ନେତା। ସେ ଇଂରେଜ ସହିତ ଲଢ଼ିଥିଲେ ନଭେମ୍ବର 15 ତାରିଖ। ତ ଯାହା ବି ହଉ, ତ ବିର୍ସା ମୁଣ୍ଡା ଆମର ଯେଉଁ କହିଯାଇଥିଲେ ଯେ ଦୁବ ଘାସ ଗ୍ରୀଷ୍ମ ଋତୁରେ ମରିଯାଏ, ଶୁଖିଯାଏ, କିନ୍ତୁ ବର୍ଷା ପାଇଲେ ସେଇ ଦୁବ ଘାସଟା ବଞ୍ଚି ଚେରରୁ ସେ ଚାରିଆଡ଼େ ବିଞ୍ଚି ହେଇକି ବାହାରେ, ସେଇ ଜିନିଷଟା କହିଥିଲେ। ସେଇଥିପାଇଁ ଆମେ ଏପର୍ଯ୍ୟନ୍ତ ଆମେ ବିର୍ସା ମୁଣ୍ଡାକୁ ସ୍ମରଣ କରୁଛୁ ଆଉ ତାଙ୍କ ନେଇକରି ପୂଜାର୍ଚ୍ଚନା ମଧ୍ୟ କରୁଛେ। ତ ତାଙ୍କ ସହିତ ଆମର ଅଛନ୍ତି ତିଲକ ବାବା, ସିଦ କାହ୍ନୁ, ଚାନ୍ଦ ଭାଇର, ଆମର ଭଜ ଗୁରୁ କହିଲେ ଅଲଚିକିର ପଣ୍ଡିତ ରଘୁନାଥ ମୁର୍ମୁ, ତାଙ୍କର ବି ଫଟୋ ମଧ୍ୟ ଆମ ସାମ୍ନାରେ ଅଛି। ଏମାନେ ହେଉଛନ୍ତି ଆମର ଗୁରୁଜନ। ଆଉ ବିଶେଷ କହୁନାହିଁ, ଏତିକିରେ ମୁଁ ରହୁଛି। ଆଉ ଟିକେ ଆପଣଙ୍କର ପରିଚୟ। ମୋ ନାଁ ସୁଭାଷ ଚନ୍ଦ୍ର ପାତ୍ର, ଗ୍ରାମ ଜଳଢିଆ, ଥାନା ବାଙ୍ଗରିପୋଷି, ଜିଲ୍ଲା ମୟୂରଭଞ୍ଜ। ଆପଣଙ୍କର ଯେଉଁ ଜଳଢିଆ ଗ୍ରାମରେ ବିର୍ସା ମୁଣ୍ଡାର ଜନ୍ମ ଜୟନ୍ତୀ ଉତ୍ସବରେ କ'ଣ ସବୁ ସ୍ମୃତି, ବିର୍ସା ମୁଣ୍ଡା ବାବାଙ୍କର, ବିର୍ସା ମୁଣ୍ଡା କ'ଣ ସବୁ ସ୍ମୃତି ଆଉ ଅବଦାନ ସବୁ ରହିଛି? ଆମେ ଜଳଢିଆ ଗ୍ରାମବାସୀ, 4ଟା ୱାର୍ଡ଼ରେ ଏଇ ଗ୍ରାମଟା ରହିଛି। ଆମେ ଜଳଢିଆ ଗ୍ରାମବାସୀ 1999 ମସିହାରୁ ବିର୍ସା ମୁଣ୍ଡା ଜନ୍ମ, ବିର୍ସା ମୁଣ୍ଡା ଜୟନ୍ତୀକୁ ପାଳନ ଆଜି ପର୍ଯ୍ୟନ୍ତ ଆମେ ପାଳନ କରି ଆସୁଛୁ। ଜାଣିଛୁ ଯେ ଜଣେ ବିର୍ସା ମୁଣ୍ଡା ସ୍ୱାଧୀନତା ସଂଗ୍ରାମୀ, ଜଣେ ସ୍ୱାଧୀନତା ସଂଗ୍ରାମୀ ହିସାବରେ କେତେ ଯେ ପରିଶ୍ରମ କରି ଭାରତକୁ ସ୍ୱାଧୀନ କରିବାର ବଳିଦାନ ଦେଇଛନ୍ତି, ସେ କଥା ଆମେ ଅନୁଭବ କରି ସାରିଲା ପରେ ଆଜି ଭାରତର ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଆଜି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପରି ଜଣେ ବିର୍ସା ମୁଣ୍ଡା ଜଣେ ବୃହତ୍ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଆଦିବାସୀ ସମ୍ପ୍ରଦାୟର ଜଣେ ସଂଗ୍ରାମୀ ନେତା ହିସାବରେ ଆମେ ତାଙ୍କର ଜୟନ୍ତୀକୁ ପ୍ରତିବର୍ଷ ନଭେମ୍ବର 15 ତାରିଖ ଦିନ ମାନି ଚଳି ଆସୁଛୁ ଏବଂ ଏହି ଦିବସଟିକି ଆମ ଗାଁରେ ସମସ୍ତେ ଉତ୍ସବ ଏବଂ ପର୍ବ ଭଳି ପାଳନ କରି ଆନନ୍ଦରେ ଆମେ ଦିନ କାଟିଛୁ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ। ᱡᱚᱦᱟᱨ, ᱟᱹᱞᱤᱧᱟᱜ ᱧᱩᱛᱩᱢ ᱦᱩᱭᱩᱜ ᱠᱟᱱᱟ ᱫᱟᱠᱷᱤᱱ ᱢᱩᱨᱢᱩ, ᱟᱹᱛᱩ ᱠᱟᱴᱨᱟᱢᱟ, ᱠᱩᱞᱤᱱᱟ ᱵᱞᱚᱠ, ᱡᱮᱞᱟ ᱢᱚᱭᱩᱨᱵᱷᱚᱸᱡᱽ᱾ ᱛᱚᱵᱮ ᱛᱮᱦᱮᱧ ᱱᱚᱣᱟ ᱟᱵᱚ ᱱᱚᱣᱟ ᱵᱤᱨᱥᱟ ᱢᱩᱱᱰᱟᱹ ᱡᱚᱭᱚᱱᱛᱤ ᱤᱫᱤ ᱠᱟᱛᱮᱱ ᱛᱮᱦᱮᱧᱟᱜ ᱡᱟᱦᱟᱸ ᱟᱵᱚᱣᱟᱜ ᱛᱮᱦᱮᱧ ᱩᱛᱥᱚᱵ ᱡᱟᱦᱟᱸ ᱦᱩᱭᱱᱟ, ᱱᱚᱣᱟ ᱫᱚ ᱟᱹᱰᱤ ᱜᱚᱨᱵᱚ ᱨᱮᱭᱟᱜ ᱠᱟᱛᱷᱟ ᱠᱟᱱᱟ᱾ ᱛᱚᱵᱮ ᱪᱮᱫᱟᱜ ᱟᱨ ᱪᱮᱫ ᱠᱷᱟᱹᱛᱤᱨ ᱵᱤᱨᱥᱟ ᱢᱩᱱᱰᱟᱹ ᱡᱚᱭᱚᱱᱛᱤ ᱵᱚᱱ ᱯᱟᱞᱚᱱᱮᱜᱼᱟ, ᱚᱱᱟ ᱤᱫᱤ ᱠᱟᱛᱮᱱ ᱜᱮ ᱢᱤᱫ ᱵᱟᱨ ᱯᱚᱫ ᱠᱟᱛᱷᱟ ᱞᱤᱧ ᱥᱚᱫᱚᱨᱟ᱾ ᱛᱚᱵᱮ ᱛᱮᱦᱮᱧ ᱟᱵᱚ ᱟᱹᱫᱤᱵᱟᱹᱥᱤ ᱟᱨ ᱵᱟᱝ ᱡᱚᱱᱡᱟᱛᱤ ᱦᱚᱲ ᱵᱤᱨᱥᱟ ᱢᱩᱱᱰᱟᱹᱣᱟᱜ ᱯᱨᱚᱛᱤᱢᱩᱨᱛᱤ ᱫᱚ ᱱᱚᱣᱟ ᱫᱚ ᱵᱟᱝ ᱠᱟᱱᱟ, ᱱᱚᱣᱟ ᱫᱚ ᱢᱤᱫᱴᱟᱝ ᱡᱤᱵᱚᱱᱛᱚ ᱢᱮᱱᱛᱮ ᱵᱚᱱ ᱵᱷᱟᱹᱵᱤᱭᱟᱵᱚᱱ, ᱩᱭᱦᱟᱹᱨᱟᱵᱚᱱ᱾ ଆପଣଙ୍କର ଏଠି ଯେଉଁ ବୀର ବିର୍ସା ମୁଣ୍ଡା ଜୟନ୍ତୀ ଜନ୍ମ ଜୟନ୍ତୀ ଯେଉଁ ପାଳନ କରାଯାଉଛି, କ'ଣ କିମ୍ବଦନ୍ତୀ, କ'ଣ ଇତିହାସ ରହିଛି, ଏ ବିଷୟରେ ଟିକେ କୁହନ୍ତୁ। এই ବିର୍ସା ମୁଣ୍ଡାର ଇତିହାସ ବହୁତ ପୂର୍ବରୁ ଅଛି। ଆର୍ ଇତିହାସ କହିଲେ ମାନେ ଆମର ଆଦିବାସୀ ପାଇଁ ବହୁତ ବଡ଼ ଇତିହାସ। ଆର୍ କ'ଣର ରାଞ୍ଚି ଜିଲ୍ଲା ଉଲିଆତୁ ଗାଁରେ ତାର ତା ବାପା ନାଁ ହେଲା ସୁଗନା ମୁଣ୍ଡା, ତାର ମା ହେଲା କାନି ମୁଣ୍ଡା। ତ ଇଏ ଯେତେବେଳେ ବ୍ରିଟିଶ ସମୟରେ ଯେଉଁ ଜନ୍ମଗ୍ରହଣ କରିଥିଲା, ସେ ପାଠ ପଢ଼ିବା ପାଇଁ ସେତେବେଳେ କେବଳ ଇଂରେଜମାନଙ୍କର ଯେଉଁ ଯୀଶୁ ଧର୍ମ ତାଙ୍କର କନଭେଣ୍ଟ ସ୍କୁଲରେ ଭର୍ତ୍ତି କରିଥିଲେ। ଭର୍ତ୍ତି କଲା ପରେ ଇଏ ତାର ଧର୍ମ ଚେଞ୍ଜ କଲେ, ହିନ୍ଦୁରୁ ସିଏ ଖ୍ରୀଷ୍ଟାନ ହେଇଗଲା। ବିର୍ସା ଛକଟାରେ ତାର ପ୍ରତିମୂର୍ତ୍ତି ପ୍ରତ୍ୟେକ ବର୍ଷ ଏମିତି ପୂଜା କରି ଆସିଛୁ, ହେଇଗଲା ଆମର 23 ବର୍ଷ।